ଟିକେ ଭାବୁଛି ତମେ କଣ କରିବ? କରିବି ଆଜି ସମ୍ପର୍କ ବାନ୍ଧିବା ପାଇଁ ମୁଁ ତତେ ଖୋଜୁଛି ପାଏ ଉଡ଼ିକି ମାଛି। ତମେ ଖୋଜୁଛ? କାହାକୁ ଖୋଜୁଛ? ମାଛି କାହାକୁ ତ ଜାଣିନୁ? ଇଏ କଣ ମୋ ଭିଡ଼ିଓ ମିଠା ମାନେ ସୁଇଟ କୁ ମାନେ ତମେ ମତେ ଖୋଜୁଛ? ତମେ ସେ ସୁଇଟି? ମୁଁ ହଉଛି ସେଇ ସୁଇଟି, ଆଉ ଦେଖିବାକୁ ଭାରି ଅମୃତ ବେଳାର ମୋର ଦିନଟା ପାଇଛି କାହିଁ ମୁଁ ବି ଜାଣିପାରୁନି। ମୋ ଏଠି ସେଠି ଖୋଜୁଛି, ଦେଖିଲା ତୁମ ସୁଇଟି ଏଇଠି। କୁଆଡେ ହେଇଛ ତମେ? ତମେ ମୋ ବେଶଭୂଷାକୁ ଦେଖି ଜାଣିପାରୁନ? ତମେ ଡ୍ୟୁଟି କରୁଛ? ମାନେ କି ଡ୍ୟୁଟି କରୁଛ? କନେଷ୍ଟବଳ ଡ୍ୟୁଟି। ତୋର ମନେ ଅଛି ନା? କଣ? ଫେସବୁକ୍ ମୁଁ ଲଭ୍ ମେସେଜ ପଠେଇଥିଲି। ମନେ ପଇଲା। ପଢିଛୁ ନା? ପଢିଛି ନା। କଣ ଲେଖିଥିଲି ଲୋ? ତମେ ସେ ଫେସବୁକ୍ ରେ କି SMS ଲେଖିଥିଲ ମ? ଇଏ ତମ SMS ପଢିକି ନା ମୋ ଛାତି ଭିତରଟା ଖାଲି କଣ ନାହିଁ ହେଇଗଲା। କଣ କରିବି? ମୁଁ ସବୁ ପଢି ପାଇଲିନି। ଆଚ୍ଛା, ତମେ ମୋ ଫୋନ ନମ୍ବରଟା ପାଇଲ କୋଉଠୁ? ମୁଁ ଆସିଥିଲି ଗଙ୍ଗାଦେବୀ ଚିତ୍ରାଳୟରୁ ପିନ୍ଧିକି। ପୋଲିସ ଡ୍ରେସ। ପୋଲିସ ବାଲାର କାମ କଣ ଜାଣିଛୁ? କଣ? ସମସ୍ତଙ୍କର ଠିକଣା କୋଣା ଫୋନ ନମ୍ବର ଖୋଜିଗଲା ଆମର ଦାୟିତ୍ୱ। ହେଲେ କଣ କରିବି? SMS କୁ ମୁଁ ପଢି ପାରିଲିନି ଧନ। କଥା ପଢିଛି ମୋ ବାପା ବାଡି ବସା ଜଗନି ଖିଆରି ହଟାଇକି ନେଇଗଲା ମୋବାଇଲକୁ। ଗଲା ବୁଢାରେ ସବୁବେଳେ ମତେ ଅସୁବିଧା କରୁଛି। ମୋ ଶଳା ପ୍ରେମରେ ତ ଜମି ଆସୁଛି, ସିଏ ଛୋଟା ପକେଇ ଯାଉଛି। ଛାଡ଼ିବି ତାକୁ।